ଏକଦା ମସ୍ତିଷ୍କ ଏବଂ ହୃଦୟ ଘନିଷ୍ଠ ବନ୍ଧୁ ଥିଲେ। ଏମାନଙ୍କ ବନ୍ଧୁତା ଏତେ ଘନିଷ୍ଠ ଥିଲା ଯେ କୌଣସି ନ ହେବା କାର୍ଯ୍ୟ ମଧ୍ୟ ପୂରଣ ହେବା ନିଶ୍ଚିତ ଥିଲା। ହବନି ବା କିପରି? ଏ ଦୁଇ ଜଣ ପ୍ରତ୍ୟେକ କାର୍ଯ୍ୟ ଭଲ ମନ୍ଦ ଉଚିତ ଅନୁଚିତ ଭାବିଚିନ୍ତି ପଦକ୍ଷେପ ନେଉଥିଲେ। ସମସ୍ତ ପ୍ରକାର ଚିନ୍ତାଶୀଳ ପ୍ରକ୍ରିୟା ମସ୍ତିଷ୍କ ଏବଂ ଭାବନାମୂଳକ ପ୍ରକ୍ରିୟା ହୃଦୟ ଦ୍ୱାରା ହେଉଥିଲା। ବହୁତ ସୁନ୍ଦର ବନ୍ଧୁତା ଭିତରେ ଦିନେ ଏକ ଘଟଣା ଘଟିଲା। ହୃଦୟର ଅନ୍ୟ ଏକ ହୃଦୟ ସହ ବନ୍ଧୁତା ହୋଇଗଲା। ଉଭୟ ହୃଦୟଙ୍କର ସମ୍ପର୍କ ଆହୁରି ନିବିଡ଼ ହୋଇ ଚାଲିଲା। ପ୍ରଥମ ହୃଦୟ ମସ୍ତିଷ୍କକୁ ଅବହେଳା ଏବଂ ଅବମାନନା କରି ଚାଲିଲା। ବିଚରା ମସ୍ତିଷ୍କ ଏକଲା ପଡ଼ିଯାଇଥିଲା, କିନ୍ତୁ ତଥାପି ସେ ହୃଦୟର ମଙ୍ଗଳ କାମନା କରୁଥିଲା ଏବଂ ହୃଦୟକୁ ଭଲ ମନ୍ଦ ଉପଦେଶ ଦେଉଥିଲା। କିନ୍ତୁ ହୃଦୟ ଦ୍ୱିତୀୟ ହୃଦୟର ପ୍ରେମରେ ଏପରି ଅନ୍ଧ ହୋଇଯାଇଥିଲା କି ସେ ମସ୍ତିଷ୍କର କୌଣସି କଥା ଶୁଣିବାକୁ ନାରାଜ ଥିଲା। ଧୀରେ ଧୀରେ ଦୁଇ ହୃଦୟର ନିବିଡ଼ ସମ୍ପର୍କ ଭିତରେ କଳହ ଆରମ୍ଭ ହେଲା। କେହି କାହାକୁ ମାନିବାକୁ ନାରାଜ। ସେ କହିଲା ମୁଁ ଠିକ୍, ଆର ଜଣକ କହିଲା ମୁଁ ଠିକ୍। ବିଚରା ଦୁଇ ହୃଦୟ କରିବେ ବି କ'ଣ? ଚିନ୍ତାଶକ୍ତି ତ ମସ୍ତିଷ୍କ ପାଖରେ ଥିଲା। ଏହିପରି ଦିନ ଗଡ଼ି ଚାଲିଲା। ଝଗଡ଼ା ଅତିଷ୍ଠ ରୂପ ନେଲା ଏବଂ ପରସ୍ପର ଅଲଗା ହୋଇଗଲେ। ମସ୍ତିଷ୍କ ସବୁ ଦେଖୁଥିଲା ଏବଂ ଚୁପ୍ ଥିଲା। ଦ୍ୱିତୀୟ ହୃଦୟ ଆଉ ଏକ ତୃତୀୟ ହୃଦୟକୁ ସାଙ୍ଗ କରିନେଲା ଏବଂ ସେଠାରୁ ଚାଲିଗଲା। ମସ୍ତିଷ୍କ ତା ସାଙ୍ଗ ହୃଦୟକୁ ଏକଲା ଦେଖି ସହାନୁଭୂତି ଦେଲା ଏବଂ ବୁଝାଇ ସୁଝାଇ ଜୀବନ ପଥରେ ଆଗେଇବାକୁ କହିଲା। ହୃଦୟ ମଧ୍ୟ କିଛି ନ କହି ତା ସ୍ଥାନକୁ ଫେରି ଆସିଥିଲା। କିନ୍ତୁ ଏହା ଭିତରେ ହୃଦୟ ଏକ ବଦଳ ସ୍ୱଭାବ ଆସିଯାଇଥିଲା। ଏକ ଆଶ୍ଚର୍ଯ୍ୟଜନକ ଏବଂ ହୀନ ରୂପ ସେ ନେଇ ସାରିଥିଲା। ହୃଦୟଟି ଆଉ ହୃଦୟ ନଥିଲା, ସେ ଭିତରେ ଭିତରେ ଏକ ନୀଚ ମସ୍ତିଷ୍କରେ ପରିଣତ ହୋଇସାରିଥିଲା। ଥ୍ୟାଙ୍କ ୟୁ।